ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ। ଟାଇମ୍ ହେଇଗଲା ବର୍ତ୍ତମାନ ସକାଳ 8ଟା। ଆମେ ବାହାରିଲୁ ଏବେ ମହାରାଷ୍ଟ୍ର ୱାଟରଫଲ୍ ବୁଲିବା ପାଇଁ। ଏବେ ପଞ୍ଜିର ସକାଳେ ଭିଉଟା ଦେଖନ୍ତୁ। ଟିକେ ରାସ୍ତା ଏବେ ଭିଡ଼ କମ୍ ଅଛି, ଦେଖନ୍ତୁ ଭିଉ। ଆଉ ଏବେ ପେଟ୍ରୋଲ ପମ୍ପରେ ଆମେ ଟାଙ୍କି ଫୁଲ୍ କରି ପେଟ୍ରୋଲ ପମ୍ପରୁ କିଛି ବାଟ ଆସିଲା ପରେ ଆମେ ମିନି ପାର୍ଟି କରୁ। ମିନି ପାର୍ଟି କରିସାରିଲା ପରେ ଆମେ ପାହାଡ଼ର ମାନେ ଷ୍ଟାର୍ଟିଂରୁ ଉପରକୁ ଏବେ ଚଢୁଛୁ। ଆଉ ଦେଖନ୍ତୁ, ଦୁଇ ସାଇଡ୍ ଘଞ୍ଚ ଜଙ୍ଗଲ ଥିଲା ଆଉ ପାହାଡ଼ ମଝିଆ ମଝିରେ ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଲାଗୁଛି। ଆଉ ଏଠାରେ ହାୱା ବି ଥଣ୍ଡା ଥଣ୍ଡା ହାୱା ଆଉ ବହୁତ ମାନେ ଦେହକୁ ବହୁତ ଥଣ୍ଡା ଲାଗୁଥିଲା ଆଉ ଦେଖିବା ପାଇଁ ବହୁତ ବଢିଆ ଲାଗୁଥିଲା। ଆମେ ପାହାଡ଼ର ମଝାମଝି ଜାଗାରେ ଏବେ ଥିଲୁ। ଆଉ କିଛି ବାଟ ଗଲା ପରେ ଆଉ ଛୋଟ ବାଟ ଆସିଲା ପରେ ଗୋଟେ ଛୋଟିଆ ଯୋଉ ଝରଣା ପଡିଥିଲା ଆଉ ମିନି ୱାଟରଫଲ୍ ୟାକୁ କୁହନ୍ତି। ଏଠି ଆମେ ଛିଡା ହେଇକି ସେଠି ଆମେ ଫଟୋ ଉଠିଲୁ। ଆଉ ଦେଖନ୍ତୁ, ପୁରା ପାହାଡ ଉପରୁ ପୁରା ପାଣି ପଡୁଛି। ଆଉ ଏଠି ଫଟୋ ଉଠି ସାରି ଆମେ ଏଠି ତିନି ଜଣ ସାଙ୍ଗ ବି ଥିଲୁ, ଫଟୋ ସୁଟ୍ ଲାଇନରେ। ଏଠି ଫଟୋ ସୁଟ୍ କରିସାରି ଏଠି ଆମେ ଆଗକୁ ଆଉ ଗୋଟେ ଜାଗାକୁ ଗଲେ। ସେଠି ମାନେ ବହୁତ ବଢିଆ ଜାଗା, ପୁରା ପାହାଡ ପୁରା ତଳେ, ପୁରା ଚାରିପଟେ ପାହାଡ, ମଝିରେ ବହୁତ ଗଭୀର। ଆଉ ସେ ଜାଗାକୁ ଯାଇଥିଲେ। ଆଉ ଏଇଟା ଯିବା ପାଇଁ ଦି ସାଇଡରେ ବି ମାନେ ଟ୍ରାଇବ ଲୋକମାନେ ସବୁ ଏଠି ବିକୁଛନ୍ତି, ସବୁ ମାନେ ପଣସ, ଆମ୍ବ ଫାମ୍ବ ଏମିତି ବିକୁଛନ୍ତି। ଆଉ ଏଠି ଖାଇବା ପାଇଁ ସବୁ ତାଙ୍କ ଷ୍ଟଲ୍ ଲଗେଇଛନ୍ତି। ଆଉ ଏଇଟା ଗୋଟେ ମାନେ ଘର କରାଯାଇଛି। ଘର ଉପରେ ଦେଖିବା ପାଇଁ ସିନେରୀଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ଚାରିପଟେ ପାହାଡ। ଆମେ ଯେଠି ଆସିଛେ ପୁରା ଏଇଟା ପାହାଡ ଲାଷ୍ଟ, ଆଉ ଏଠି ପାହାଡ ନାହିଁ, ଏଇଠି ପୁରା ଲାଷ୍ଟ। ଆମ ବହୁତ ମାନେ ପାଞ୍ଚଟା ପାହାଡ ଉପରୁ ଚଢି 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 ଲାଷ୍ଟ ଏଇଟା ପାହାଡ ପହଞ୍ଚେ। ଦେଖନ୍ତୁ, ଭିଉଟା କେତେ ସୁନ୍ଦର ବଢିଆ ଲାଗୁଛି। ଆଉ ଏତେ ହାୱା ବି ଏତେ ସୁନ୍ଦର ଲାଗୁଛି, ମାନେ ଥଣ୍ଡା ହାୱା ପୁରା। ଏଠି ଏସି ଫେସି କିଛି କାମ ଦରକାର ନାହିଁ। ଏଠି ମାନେ ଯିଏ ରହିବ, ଏତେ ସୁନ୍ଦର, ଆଉ ଯିବାକୁ ଇଚ୍ଛା ହବନି, ଏତେ ସୁନ୍ଦର ଜାଗା ଏଠି। ଆଉ ପାହାଡ ଏତେ ସୁନ୍ଦର ଆଉ ଝରଣା ଚାରିପଟେ, ୱାଟରଫଲ ମାନେ ଆଉ ଏ ମଝି ଏରିଆଟା ବହୁତ ଗହିରା। ଆଉ ଏଠି ଚାରିପଟେ ବାରିକେଡ ଲଗା ହେଇଛି, କାହିଁକି ପଡିଯିବାର ଚାନ୍ସ ଅଛି, ସେଥିପାଇଁ ବାରିକେଡ ଲଗା ହେଇଛି। ଆଉ ଆମେ ସଣ୍ଡେ ବହୁତ ଭିଡ ଥିଲା, ଆମେ ବି ଦେଖିଲୁ ଆଉ ଏନ୍ଜୟ କଲୁ। ଆଉ ଫାଇନାଲି ଏଠି ଏଇ ଜାଗାରେ ମଝିର ଖାଲଟାରେ ଆମେ ଟେଷ୍ଟ କଲୁ ପାଣି ବୋତଲ ଫିଙ୍ଗିକି। ଯେକୌଣସି ପାଣି ବୋତଲ, ଯେକୌଣସି ଜିନିଷ ଫିଙ୍ଗିଲା ପରେ ମଝିକି ଯାଉନି, ସେ ରିଟର୍ନ ଆମ ପାଖକୁ ପଳେଇ ଯାଉଛି। ଏ ଜାଗାଟା ବି ବଢିଆ ଲାଗିଲା। ଆମେ ପାଣି ବୋତଲ ଫିଙ୍ଗିକି ଟେଷ୍ଟ କଲୁ ଆଉ ବୋତଲକୁ ତଳକୁ ନ ଯାଇ ଆମ ଆଡକୁ ପଳେଇ ଆସିଲା। ଆଉ ଦେଖନ୍ତୁ କେତେ ସୁନ୍ଦର, ଆଉ ମଝିଟାରେ କେତେ ଗହିରା, ବହୁତ ଗହିରା। ଆଉ ଦେଖନ୍ତୁ, ପୁରା ଚାରିପଟେ ପୁରା ଝରଣା ପୁରା ବହି ବହି ଯାଇଛି। ଆଉ ମୁଁ ସବୁବେଳେ ଭାବୁଥାଏ, ପାହାଡ ଏତେ ଉଞ୍ଚରେ ପାଣି କେଉଁଠୁ ଆସୁଛି, ସବୁବେଳେ ଭାବୁଥାଏ। କିନ୍ତୁ ଆଜି ମୁଁ ପୁରା ନିଜେ ଦେଖିନି, ଜାଣିପାରିନି, ହଁ, ଏଇ ପ୍ରୋସେସର ଉପରୁ ପାଣି ଆସୁଛି। ମାନେ ଉପରୁ ମାନେ ସବୁ ମାନେ ଛୋଟିଆ ଗୋଟେ ପୋଖରୀ ଟାଇପର ଅଛି, ଝରଣା, ଚାଷ ବାସ କରନ୍ତି, ସେ ଚାଷ ଜମି ଅଛି, ସେଇଟାରୁ ସବୁ ଖାଲ ଅଛି, ଖାଲରୁ ବର୍ଷା ପାଣି ଜମିଯାଇ ସେଇ ପାଣି ଗୁଡା ଝରି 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 ମାନେ ଆସେ, ଆସିକି ଯେଠି ପାହାଡ ଏଣ୍ଡ ପଏଣ୍ଟରେ ସେ ଯାଇକି ଝରିକି ତଳକୁ ପାଣିଟା ପଡେ। ଆଉ ଉପରୁ ଆମେ ଚାହିଁଲେ ଜଣା ପଡେ ପାଣିଟା ମାନେ କାହାରୁ ଆସୁଛି ଏତେ ଉପରୁ। କିନ୍ତୁ ଏଇଠୁ ମାନେ ଏ ତ ତାର ଥିଲା ଇଏ ସିନ୍ଟା ମୁଁ ଏବେ ଜାଣି ଏଠି ଦେଖିଲି। ଦେଖି ସାରିଲା ପରେ ମତେ ପୁରା ବିଶ୍ୱାସ ହେଇଗଲା, ଏଇ ପରିମାଣ ଏଠୁ ପାଣି ଆସୁଛି ତାହେଲେ ପାହାଡ ଉପରୁ। ଆଉ ଦେଖନ୍ତୁ, ଏଠି ଭିଡ ଥିଲା ଆଉ ଫଟୋ ଫଟୋ ବି ଏଠି ଉଠିଲେ। ଉଠି ସାରିକି ଆଉ ଚଲନ୍ତୁ ଆଗକୁ ଯିବା। ଆଉ ଲାଷ୍ଟ ପଏଣ୍ଟର ଆମର ମୁଁ ଏଠି ବୁଲି ସାରି ଦେଖି ସାରିଲା ପରେ ଦେଖନ୍ତୁ, ସିନ୍ଟା ବହୁତ ସୁନ୍ଦର ଲାଗୁଥିଲା, ମାନେ ଉପରୁ ମାନେ ପାଣିଟା ତଳକୁ କେତେ ସୁନ୍ଦର କରି ଚାଲିଥିଲା। ଆଉ ଫାଇନାଲି ଆମେ 100 କିଲୋମିଟର ଦୂରରୁ ଆସିଥିଲେ ମାନେ ଯେ ଜାଗାରେ ଦେଖିବା ପାଇଁ, ସେ ଜାଗାକୁ ଏବେ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଆମେ ଆମ୍ବଲି ଘାଟ ୱାଟରଫଲରେ ପହଞ୍ଚିଲୁ। ଏଇଟା ସବୁଠୁ ବଡ ମାନେ ୱାଟରଫଲ ଏଇଟା। ଆଉ ସେଦିନ ଥିଲା ସଣ୍ଡେ ଆଉ ଭିଡ ବି ବହୁତ ଥିଲା। ଆଉ ଫାଇନାଲି ମୋ ସାଙ୍ଗରେ ଦୁଇ ଜଣ ସାଙ୍ଗ ବି ଆସିଲେ, ସେମାନେ ଗାଧେଇଲେ ନାହିଁ ଆଉ ମୁଁ ଗାଧେଇଲି। ଗାଧେଇ ସାରି କିଛି ଫଟୋ ଉଠିଲି। ଉଠି ସାରିକି ଜାଗାଟାକୁ ଏକ୍ସପ୍ଲୋର କଲି। ଆଉ ଜାଗାଟା ବି ମତେ ବହୁତ ବଢିଆ ଲାଗିଲା। ଆଉ ବର୍ଷା ଟିକେ କମ ଥିବାରୁ ପାଣି ବି ଟିକେ କମ ହେଇଥିଲା। ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ଯଦି ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚାହୁଁଥିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।